ଆଖିରେ ଅଦୃଶ୍ୟ ଅନ୍ଧ ପୁଟୁଳି ବାନ୍ଧି ବସିଛନ୍ତି ରାଜସ୍ୱ ମନ୍ତ୍ରୀ। ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଧୂମ୍ ଲୁଟୁଛନ୍ତି ମାଫିଆ। ରାଜସ୍ୱ ମନ୍ତ୍ରୀ ଜାଣିନାହାନ୍ତି ନା ଜାଣିଶୁଣି ଚୁପ୍। ବାଲି ମାଫିଆଙ୍କ ଭୂସ୍ୱର୍ଗ ମନ୍ତ୍ରୀଙ୍କ ଇଲାକା। ଖୋଦ ରାଜସ୍ୱ ମନ୍ତ୍ରୀଙ୍କ ନାକ ତଳେ ଲୁଟୁଛନ୍ତି ଲଘୁ ଖଣିଜ, ପୁଣି ଲୁଚା ଛପାରେ ନୁହେଁ ଖୁଲମ ଖୁଲା ଲୁଟୁଛନ୍ତି। ହେଲେ ମନ୍ତ୍ରୀ କେଉଁଠି? ଏସବୁ ଜାଣିଛନ୍ତି ନା ଜାଣିଶୁଣି ଚୁପ୍ ହୋଇ ବସିଛନ୍ତି? ପ୍ରତିଦିନ ବିଞ୍ଝାରପୁର ଅଞ୍ଚଳରୁ ଲୁଟ୍ ହେଉଛି ବାଲି ଓ ମାଟି, ସ୍ପଷ୍ଟ ଦିବାଲୋକରେ ଲୁଟୁଛନ୍ତି ମାଫିଆ। ସ୍ଥାନୀୟ ପ୍ରଶାସନ ବୋଧେ ମାଫିଆଙ୍କ ନିକଟରେ ନିଜକୁ ସରେଣ୍ଡର କରିସାରିଛି। ସୀମିତ ଅଞ୍ଚଳ ପାଇଁ ଲିଜ୍ ନେଇ ମାଫିଆ ମନ ଇଚ୍ଛା ଲୁଟୁଛନ୍ତି ବାଲି ଓ ମାଟି। ଏବଂ ଏହି ପ୍ରକାର ଯେଉଁମାନେ ବେଆଇନ ଭାବରେ ମାଟି ଉଠାଣ କରିକି ସେଠାରେ ଇଟା ପକାଉଛନ୍ତି ଏବଂ ଚୋରା ବାଲି ଚାଲାଣ କରାଉଛନ୍ତି ଏବଂ ଆବଶ୍ୟକ ଟିକସ ଫାଙ୍କି କରୁଛନ୍ତି, ତାଙ୍କୁ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଅଛି। ନା ନିଶ୍ଚିତ ଏଇରକମ ବାଲି ମାଫିଆ ଯେଉଁଠି ପ୍ରଶାସନ ସଜାଗ ନଥିବ, ପ୍ରଶାସନ ଠିକ୍ ନଥିବ, ପ୍ରଶାସନ ଠିକ୍ ଢଙ୍ଗରେ ପରିଚାଳନା ନ କରୁଥିବେ ବାଲିଘାଟ ଗୁଡ଼ାକୁ, ଏରକମ ବାଲି ମାଫିଆଙ୍କର ଦୌରାତ୍ମ୍ୟ ବଢ଼ିବ। ଦେଖନ୍ତୁ, ସରକାରୀ ପଞ୍ଜୀକୃତ ବା ଲିଜ୍ଧାରୀ ପାଞ୍ଚ ଜଣ ଅଛନ୍ତି, କିନ୍ତୁ ଆମେ ଦେଖୁଛୁ ଗୁହାଳି ଠାରୁ ବାଙ୍ଗରା ପର୍ଯ୍ୟନ୍ତ ଯେଉଁ ନଈ ପଠା ଅଛି ସେଠି ପାଖାପାଖି 30 ଘାଟରୁ ବାଲି ଉଠୁଛି। ଏଇଟା ଗୋଟେ ସମ୍ପୂର୍ଣ୍ଣ ବେଆଇନ କାମ, ଏଠି ରାଜସ୍ୱ ମନ୍ତ୍ରୀଙ୍କ ଅଞ୍ଚଳ, ତେଣୁ ରାଜସ୍ୱ ମନ୍ତ୍ରୀଙ୍କ ଅଞ୍ଚଳରେ ଯଦି ବେଆଇନ ଭାବେ ବାଲି ଉଠିବ ତାହେଲେ ରାଜ୍ୟ ସାରା କେମିତି? ଏତେ ତ ବହୁତ ଘାଟ ଅଛି, ତେଣୁ ସେଥିପ୍ରତି ମୁଁ ଜଳସେଚନ ବିଭାଗ, ରାଜସ୍ୱ ମନ୍ତ୍ରୀଙ୍କ ଅଞ୍ଚଳ, ତହସିଲଦାର, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଯେ ଯେଉଁ ଲିଜ୍ଧାରୀ ଅଛନ୍ତି ତାଙ୍କର ଯେତିକି ପରିମାଣ ବାଲି ଉଠାଇ ପାରିବେ, ଯେତିକି ଆବଶ୍ୟକତା ଉଠାଇ ପାରିବେ ସେତିକି ଉଠାନ୍ତୁ। ବିଞ୍ଝାରପୁର ତହସିଲ ଅଞ୍ଚଳରେ 30 ବାଲି ସେରାତ ରହିଛି, ନାମକ ମାତ୍ର 5 ସେରାତକୁ ନିଲାମ ଦେଇଥିବା ଜଣାପଡ଼ିଛି। ବାଲି ଚୋରା ଚାଲାଣ ଏବଂ ଲୁଟ୍ ଘଟଣାରେ ଅନେକ ଥର ବିଞ୍ଝାରପୁର ଅଞ୍ଚଳ ଅଶାନ୍ତ ହୋଇଛି, ଅନେକ ମୁଣ୍ଡ ମଧ୍ୟ ଗଡ଼ିଛି। ଏହାସହ ରାଜ୍ୟ ସରକାର ହରାଉଛନ୍ତି ରାଜସ୍ୱ, ତଥାପି ମାଫିଆଙ୍କୁ ରୋକିବାକୁ କାହାର ଦମ୍ଭ ପାଉନି ନା ମନ୍ତ୍ରୀଙ୍କ ଛତ୍ରଛାୟାରେ ବଢ଼ୁଛନ୍ତି ଏମାନେ। ଟିକେ ରାଜସ୍ୱ ମନ୍ତ୍ରୀ ସ୍ୱୟଂ ବିଞ୍ଝାରପୁରର ବିଧାୟିକା ଥାଇ ଯଦି ତାଙ୍କର ନାକ ତଳେ କିଛି ମୁଷ୍ଟିମେୟ ଲୋକ ସରକାରୀ ନିୟମକୁ ଉଲ୍ଲଙ୍ଘନ କରି ଆମ ଅଞ୍ଚଳର ସମ୍ମାନ ସ୍ୱାଭିମାନକୁ ପଦାଘାତ କରିବେ, ଏହାଠାରୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଆଉ କିଛି ନ ହୋଇପାରେ। 5 ସହାୟତ ଚାଲିଛି, ଆଉ ଯେଉଁ ଆପଣଙ୍କର ନ୍ୟୁଜ୍ ମଧ୍ୟ ଆମେ ଦେଖି ଜାଣିବାକୁ ପାଉଛୁ ମାନେ ଅଧିକା ଏରିଆରୁ ଅଧିକା ଚାଲାଣ ହେଉଛି ବୋଲି ଜାଣିଛୁ, ଆମେ ତା ଭିତରେ ପୁଣି ତଦନ୍ତ କରିବୁ, ଆଉ ଯେଉଁ ବେଆଇନ ଚାଲାଣ ହେଉଛି କହୁଛନ୍ତି ଆମେ ଏନ୍ଫୋର୍ସମେଣ୍ଟ କରୁଛୁ, ତାକୁ କରୁଛୁ, ତ କଣ୍ଟିନ୍ୟୁ ତାକୁ ଚାଲୁ ରଖିଛୁ, ଆଉ ନଜରକୁ ଆସିଲେ ତାକୁ ଆମେ ଆସନ କ୍ଲାଣ୍ଟି ପକାଉଛୁ, ପ୍ଲସ୍ ତାକୁ ସେ ଘାଟକୁ ବନ୍ଦ ବି କରିଦେଉଛୁ ଆମେ। ଖୋଦ ରାଜସ୍ୱ ମନ୍ତ୍ରୀଙ୍କ ଇଲାକାରେ ଏଭଳି ଅବସ୍ଥା, ଚିନ୍ତା କରନ୍ତୁ ଅନ୍ୟ ଅଞ୍ଚଳରେ କେମିତି ଲୁଟ୍ ହେଉଥିବ ଲଘୁ ଖଣିଜ। ବିଞ୍ଝାରପୁର ଗୁଲସନ ନୱାଜ ଅଲ୍ଲୀ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।